ମୋ ସ୍ତ୍ରୀକି କହିଲି ମୁଁ ରଙ୍ଗ ହେଲେ ତମେ ରଙ୍ଗବତୀ, ମୁଁ ଗୁଆ ହେଲେ ତମେ ଗୁଆ କାତି, ତୁମେ ସୁନ୍ଦରୀ ନମ୍ବର ୱାନ୍, ଯିଏ ଯାହା ପଛେ କୁହ ହେ ଗୁଆ ଘିଅ ଗୁଆ ଘିଅ ହେ ଗୁଆ ଘିଅ ଗୁଆ ଘିଅ ହାପି ହୋଲି। जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।